गणनायक तू सिद्धि विनायक विनायका तू धनदायक तू वक्रतुंड तू एकदंत तू गुणाधीश तू धूम्रवर्ण तू लंबोदर तू गजानना तू श्री गणपती तू गजवक्र तू भालचंद्र तू वरद विकट तू श्री गणेश तू विघ्नराज तू सुख करता तू दुःख हरता तू गणाधीप तू उमासूत तू गणाधीश तू मुळारंभ तू विघ्नहर्ता तू सैन्य भरता तू आशापूरक तू मंगलदाता शुक्लांबर तू मूषक वाहन गणनाथा तू ज्ञान विनायक बुद्धिदाता गजवदना तू वंदन तुझला हे जगपालक वंदन तुझला हे जगपालक वंदन तु ନମସ୍କାର। ଆଜି କନ୍ୟା 18 ଦିନ ଆଶ୍ୱିନ ମଳ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର ଦିନ 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆଜି ହେଉଛି ଅକ୍ଟୋବର 3 ତାରିଖ, 2020 ମସିହା, ଶନିବାର। ଆଜିର ପର୍ବପର୍ବାଣୀ। ଆଜି ହେଉଛି ପୁରୁଷୋତ୍ତମୀ ଦ୍ୱିତୀୟା ତିଥି। ଆଜିର ରାହୁକାଳ ଦିନ 8 ଘଣ୍ଟା 37 ମିନିଟ୍ରୁ ଦିନ 10 ଘଣ୍ଟା 6 ମିନିଟ୍ ମଧ୍ୟରେ ରାହୁକାଳ। ଆଜିର ବିଶୁଦ୍ଧ ସମୟ ଦିନ 11 ଘଣ୍ଟା 56 ମିନିଟ୍ରୁ 12 ଘଣ୍ଟା 58 ମିନିଟ୍ ମଧ୍ୟରେ ବିଶୁଦ୍ଧ ସମୟ। ମେଷ ରାଶି, ଆଜି ସ୍ୱାସ୍ଥ୍ୟ ଭଲ ରହିବ, ଶତ୍ରୁମାନେ ଦୂରେଇ ଯିବେ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ବଜାୟ ରହିବ। ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ବୃଷ ରାଶି, ଆଜି କୌଣସି ମିତ୍ରଙ୍କୁ ସହାୟତା ପାଇଁ ହାତ ବଢ଼ାଇବେ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। କର୍ମକ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ପାରିବାରିକ ଜୀବନ ମଙ୍ଗଳମୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି। ମିଥୁନ ରାଶି, ଆଜି ସରକାରୀ କାମରେ ଆପଣଙ୍କୁ ସଫଳତା ମିଳିବ। ସାଂସାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାକ୍ରମ ଓ ପରିଶ୍ରମରେ ସୁଖପ୍ରାପ୍ତି ହେବେ। ଦାମ୍ପତ୍ୟ ଜୀବନ ମଧୁମୟ ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍କଟ ରାଶି, ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ। କ୍ରୋଧକୁ ଦମନ କରିପାରିଲେ ବ୍ୟବସାୟରେ ଉଚିତ ଲାଭ ପ୍ରାପ୍ତ ହେବ। ଦିନଟି ମଙ୍ଗଳମୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ସିଂହ ରାଶି, ଆଜି ବଡ଼ ଲୋକଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଯେଉଁଥିପାଇଁ ଆପଣ ହାରିବେ ନାହିଁ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତ ହୋଇବ। ଜରୁରୀ କାର୍ଯ୍ୟରେ ବାହାରକୁ ଯାତ୍ରା କରିପାରନ୍ତି। ଦିନଟି ମଙ୍ଗଳମୟ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ରହିଛି। କନ୍ୟା ରାଶି, ଆଜି କୌଣସି କାର୍ଯ୍ୟ ନୂଆ କରି ଆରମ୍ଭ କରନ୍ତୁ, ସଫଳ ରହିବେ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସମର୍ଥନ ପାଇବେ। ଘରେ ଶାନ୍ତ ପରିବେଶ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। କୃଷି କାର୍ଯ୍ୟରେ ମନ ନିବେଶ କରିବେ। ସାମାଜିକ କାର୍ଯ୍ୟରେ ସମୟ ବିତିବ। ଦାମ୍ପତ୍ୟ ଜୀବନ ମଧୁମୟ ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ମଙ୍ଗଳମୟ ରହିଛି। ବିଛା ରାଶି, ଆଜି କାର୍ଯ୍ୟ ହାସଲ କରିବା ପାଇଁ ଖୁବ୍ କଷ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ସୁସମ୍ବାଦ ପ୍ରାପ୍ତ ହେବ। ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ବଢ଼ିବ। ଦିନଟି ମଙ୍ଗଳମୟ ରହିଛି। ପାରିବାରିକ ଜୀବନ ସୁଖପ୍ରଦ, ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଧନୁରାଶି, ନିର୍ମାଣମୂଳକ ଯୋଜନାରେ ଆଗକୁ ଆଗେଇବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇବେ। ଦିନଟି ମଙ୍ଗଳମୟ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି। ମକର ରାଶି, କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ପୁରୁଣା ସମସ୍ୟାର ସମାଧାନ ହେବ। ଚିନ୍ତାମୁକ୍ତ ରୁହନ୍ତୁ, ସୁସମ୍ବାଦ ପାଇବେ। ଦିନଟି ମଙ୍ଗଳମୟ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଜୀବନ ମଙ୍ଗଳମୟ ରହିଛି। କୁମ୍ଭ ରାଶି, ଆଜି କ୍ଷମତାର ସଦୁପଯୋଗ କରିବେ। ଶତ୍ରୁଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କେତେ କ୍ଷେତ୍ରରେ ଭୁଲ ବୁଝାମଣା ହୋଇପାରେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଦେଖାଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିଛି। ସୁଖ ସମ୍ମାନ ଯୋଗ ରହିଛି। ପରିବାର ଲୋକେ ଆପଣଙ୍କୁ ନେଇ ଗର୍ବ ଅନୁଭବ କରିବେ। ସୁସ୍ୱାଦ ଭୋଜନ ଆପଣଙ୍କୁ ପ୍ରାପ୍ତ ହେବ। ଦିନଟି ମଙ୍ଗଳମୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ଯୋଗ ରହିଛି। ଆଜିର ଚିନ୍ତନରେ ଆମେ ଆଲୋଚନା କରିବା ତୁଳସୀ ବୃକ୍ଷ ସମ୍ପର୍କରେ କିଛି ଅଜଣା ତତ୍ତ୍ୱ। ତୁଳସୀ ବୃକ୍ଷକୁ ଦର୍ଶନ, ସ୍ପର୍ଶ, ଧ୍ୟାନ, କୀର୍ତ୍ତନ, ନମସ୍କାର, କଥାଶ୍ରବଣ, ରୋଷଣ, ସେବନ, ପୂଜନ ଓ ଏହି ନଅ ପ୍ରକାର ସେବା ଯେଉଁମାନେ କରିବେ, ସେମାନଙ୍କୁ ବୈକୁଣ୍ଠପୁରରେ କଳ୍ପେ ପର୍ଯ୍ୟନ୍ତ ବାସ କରିବାର ସୁଖ ପ୍ରାପ୍ତ ରହିବ। ତୁଳସୀ ବୃକ୍ଷ ହେଉଛି ଏକ ପବିତ୍ର ବୃକ୍ଷ। ହିନ୍ଦୁ ଧର୍ମ ସଂସ୍କୃତିରେ ଏକ ଅଭିନ୍ନ ବୃକ୍ଷ, ଧର୍ମ ବୃକ୍ଷ ତୁଳସୀ। ତୁଳସୀର ଆୟୁର୍ବେଦିକ ଗୁଣ ଅତ୍ୟନ୍ତ ପ୍ରଶଂସନୀୟ। ଆମେ ଆଲୋଚନା କରିବା ତୁଳସୀ ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟରେ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ରହୁ, ଏତିକି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଣତି, ନିବେଦନ, ସଂକଳ୍ପ। ଜୟ ଜଗନ୍ନାଥ। ନମସ୍କାର। ଜୟ ଜଗନ୍ନାଥ। ଶୁଭମ।